ଏ ବିଦଗ୍ଧ ରାତିର ଶୁଭ୍ର ବିଧୌତ ଜ୍ୟୋତ୍ସ୍ନାରେ ବି ଦଗ୍ଧ ମୁଁ, ପୂର୍ଣ୍ଣମୀ ଚାନ୍ଦର କାନ୍ତିରେ ବି କାନ୍ତିହୀନ ମୁଁ। ଅଶାନ୍ତ ଆଷାଢ଼ରେ ଘନ ବର୍ଷା ପରେ ପୃଥିବୀର ତୃପ୍ତିରେ ବି ଅତୃପ୍ତ, ଆଉ ପ୍ରେମର ରାଗିଣୀରେ ବି ରଙ୍ଗହୀନ ମୁଁ। ଗ୍ରୀଷ୍ମ ସନ୍ଧ୍ୟାର ମୃଦୁ ଶୀତଳ ପବନରେ ବି ଜଳୁଛି, ଆଉ ଶୀତ ସକାଳର କଅଁଳ ଖରାରେ ବି ଥରୁଛି ମୁଁ। ଏ ଗତିଶୀଳ ଦୁନିଆରେ ଗତିଶୀଳ ସ୍ଥାବରଟିଏ। ନିଶ୍ୱାସ ତ ଚାଲିଛି, ହେଲେ ମୁଁ ମୃତ, ସତେ କି ଜୀବନ୍ତ ଶବଟାଏ। ଜୀବନର ପାଇବା ହରେଇବା ଖେଳ ଭିତରେ ନିଜ ଅସ୍ତିତ୍ୱଟିକୁ କେଉଁଠି ହଜେଇ ଦେଇଛି ମୁଁ। ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ନିଭାଉ ନିଭାଉ ନିଜକୁ କେଉଁଠି ପଛରେ ଛାଡ଼ି ଆସିଛି। କିନ୍ତୁ ଆଜି ନିଜ ପାଇଁ କରିବି ମୁଁ ଏଇ ଶେଷ କର୍ତ୍ତବ୍ୟ, ଆଉ ପାଇବି ନିଜର ପ୍ରଥମ ତଥା ଶେଷ ଅଧିକାର ମଧ୍ୟ। ହେଲେ ତା ପୂର୍ବରୁ ସବୁ ବ୍ୟଥା ବେଦନା ଆଉ ନିରାଶାକୁ ଏଇ ପୃଷ୍ଠା ଗୁଡ଼ିକରେ ଆବଦ୍ଧ କରିଦେବି, ଯେମିତି ଏଥିରୁ ବାହାରି ଏସବୁ ପୁଣି କେବେ ମୋ ରାସ୍ତାର ସାଥୀ ନ ହେବେ। ପ୍ରେମର କଷଟି ପଥରରେ ଘଷି ହେଇ ମୋ ସୁନେଲି ସ୍ୱପ୍ନ ସବୁରେ ଲାଗି ଯାଇଥିଲା ଅୟୁତ ବର୍ଷର କଳଙ୍କ, ଯାହାକୁ ପୋଛିବାର ସାହସ ହରେଇ ବସିଥିଲି ମୁଁ, ଆଉ କେବେ ଇଚ୍ଛା ବି କରିନି ପୁଣି ଥରେ ଚମକିବାକୁ ସେଇ ସୁନେଲି ଆଭାରେ। ପାଇବାକୁ ଚାହିଁଥିଲି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଯେଉଁ ଅମୃତ ନିଃସ୍ୱାର୍ଥ ପ୍ରେମ ଓ ସାହଚର୍ଯ୍ୟକୁ, ମନେ କରିଥିଲି ନିଜକୁ ଜଗତ ଜିତା ଓ ସୌଭାଗ୍ୟବତୀ ଯେଉଁ ପ୍ରେମର ପିଉଷ ପାଇ, ତାର ଆୟୁଷ ସରିଗଲା ଅପ୍ରତ୍ୟାଶିତ ଭାବେ କେଉଁ ଏକ ଅଜଣା ମୋଡ଼ରେ। ଗୋଟିଏ ଭୟଙ୍କର ବାତ୍ୟାଟେ ଉଡ଼େଇ ନେଇଗଲା ତା ସହ ସବୁ ଅଭିପ୍ସା, ଆଉ ସଜେଇ ଦେଲା ମୋତେ ନିର୍ଲିପ୍ତା ଅଭିଶପ୍ତା। ବୋଧେ ଅତୀତକୁ ଜାବୁଡ଼ି ଧରି ବର୍ତ୍ତମାନର ସ୍ରୋତରେ ଭାସିଯାଇ ନ ପାରିବାର ଅସମର୍ଥତାର ପରିଣାମ ଆଜିର ଏ ଶୂନ୍ୟତା। ତେବେ ମୁଁ କ'ଣ ଚେଷ୍ଟା କରିନି ସମୟ ସହ ତାଳ ଦେଇ ଚାଲିବାକୁ? କ'ଣ ମୁଁ ନିଜ ଶକ୍ତି ଆଉ ସାମର୍ଥ୍ୟକୁ ବିନିଯୋଗ କରିନି ଜୀବନର ଅନ୍ୟ କ୍ଷେତ୍ରରେ? କରିଛି, ହେଲେ ତାପରେ ବି ଏକାକିତ୍ୱର ଆନନ୍ଦ ସବୁବେଳେ ବଜାୟ ରଖିପାରିନି, କି ସାହସ ବି କେବେ କରିପାରିନି ଆଉ କାହା ହାତ ଧରି ବସେଇବାକୁ ସୁନାର ସଂସାର। ପିତାମାତା ଗଲା ପରେ ପ୍ରିୟଜନଙ୍କଠୁ ଦୂରରେ ନିଜ କର୍ମକ୍ଷେତ୍ରରେ ନିଷ୍ଠାର ସହ କାମ କରି ଯେବେ ବାସସ୍ଥାନକୁ ଫେରେ, ଖାଲି ଘର, ନୀରବତାର ଭାସ ଆଉ କ୍ଳାନ୍ତ ଶରୀର ଅନେକ କାହାଣୀ କହିଯାଏ କାନ ପାଖରେ। ପ୍ରାୟତଃ ବିଫଳତାର କାହାଣୀ ସବୁ, ଯେ କେମିତି ବ୍ୟକ୍ତିଗତ ଓ କର୍ମମୟ ଜୀବନର ସମୀକରଣରେ ଛନ୍ଦି ହେଇ ଅଡ଼ୁଆ ହେଇ ପଡ଼ିଛି ମୋର ଏଇ ଜୀବନ। ଆଜି ଭଗବାନଙ୍କ ପାଖେ ଅଭିଯୋଗ କରିବାର ଇଚ୍ଛା ହେଉଛି ଯେ କାହିଁକି ମୋତେ ଟିକେ କମ୍ ଭାବପ୍ରବଣ ଓ ଅଧିକ ବାସ୍ତବବାଦୀ ନ ବନେଇଲ। ପଚାରିବାକୁ ଚାହୁଁଛି ମୋ ମନ ପାଇଁ ପ୍ରତିଟି ପାହାଚରେ ନିଷ୍ଠୁରତାର ଭଙ୍ଗା କାଚ କାହିଁକି ବିଛେଇଲ? କାହିଁକି ଜୀବନର କେଉଁ ଗୋଟିଏ ବି ପ୍ରାପ୍ତି ମୋତେ ଆତ୍ମସନ୍ତୋଷ ଦେଇପାରିଲାନି? ମୁଁ ଜାଣିଛି ମୋର ଗୋଟିଏ ବି ପ୍ରଶ୍ନର ଉତ୍ତର କେହି ମୋତେ ଦେବନି, କି ମୁଁ ଆଉ ପଚାରିବାର ଅଭିପ୍ରାୟ ବି ରଖିବାକୁ ଚାହୁଁନି ଏବେ। ମୋ ଆଖପାଖରେ ଏତେ ଗହଳି, ହେଲେ ଅନ୍ତରରୁ ମୁଁ ସମ୍ପୂର୍ଣ୍ଣ ଏକା। ଆଜି ମୋ ପାଖେ ଅଛି ତ କେବଳ ଭାରାକ୍ରାନ୍ତ ମନ, ଅତୃପ୍ତ ସ୍ୱପ୍ନ ଆଉ ସଙ୍ଗହୀନ ଜୀବନ। ତୁମ ପାଖେ ପ୍ରଭୁ ଆଜି ଟିକେ ମନ ଖୋଲି ଛାତି ଫୁଟେଇ ଚିତ୍କାର କରିବାକୁ ଇଚ୍ଛା ହେଉଛି ସବୁ ଅନୁରାଗ, ସବୁ ଜ୍ୱଳନର ଗୁମର ଖୋଲିଦେବି, ଆଉ ଯାହାକୁ ସହି ନ ପାରି ଏ ଆକାଶ ଛିଣ୍ଡି ପଡ଼ିବ ମୋ ଉପରେ, ନହେଲେ ପୃଥିବୀ ଘୁଞ୍ଚିଯିବ ମୋ ପାଦ ତଳୁ, ଆଉ ମୁଁ ଲୀନ ହେଇଯିବି ତା ଦେହରେ। ଶେଷ ଥର ପାଇଁ ପ୍ରଭୁ ତ୍ୟାଗ କରିବାକୁ ଦିଅ ମନର ସମସ୍ତ ସନ୍ଦେହାନ ମୁହୂର୍ତ୍ତର ସିନ୍ଧୁ ଯନ୍ତ୍ରଣା। ମୁଁ ଆଉ ପାରିବିନି ସହି ଏ ଶୂନ୍ୟ ଜୀବନର ଭାର। ଭାରି ହୃଦୟଟେ ମୋ ଛାତିର ପଞ୍ଜରା ଭିତରେ ଆବଦ୍ଧ ପକ୍ଷୀଟେ ପରି ଯନ୍ତ୍ରଣାରେ ଛଟପଟ ହେଉଛି। ଟିକେ ଏ ଦେହ ଛାଡ଼ି ଉଡ଼ିଯିବା ପାଇଁ କେଉଁ ଏକ ଦୂର ଇଲାକାକୁ ମିଶିଯିବା ପାଇଁ ଚାହୁଁଛି, ଦୂର ଦିଗ୍ବଳୟରେ ଭସ୍ମୀଭୂତ ହେଇଯିବା ପାଇଁ ଚାହୁଁଛି ଲେଲିହାନ ଶିଖାରେ। ଲାଗୁଛି ଯେମିତି ମୋ ଚାରିପାଖେ ଅଶରୀରୀମାନେ ଜିଭ ଦେଖେଇ ଖତେଇ ହେଇ ମୋର ଅପମାନ କରି ଚାଲିଛନ୍ତି। ହସ, ସମସ୍ତେ ହସ, ମୋ ଉପରେ ସମସ୍ତେ ଆହୁରି ଜୋରରେ ହସ। ମୁଁ ବି ହସିବି ଶେଷ ଆତ୍ମତୃପ୍ତିରେ। ସମସ୍ତେ ଏମିତି ହସ ଯେମିତି ମୋର ମୃତ୍ୟୁର ଆତ୍ମଗ୍ଳାନିରେ
ମୋ ଆତ୍ମା କଷ୍ଟ ଟିକିଏ ନ ପାଉ ଆଉ ମିଶିଯାଉ ଯାଇ ସେଇ ଅନନ୍ତ ବକ୍ଷରେ, ସେ କାଳ ବକ୍ଷରେ। ମୋତେ କ୍ଷମା କରିଦେବ ପ୍ରଭୁ, ଆତ୍ମଦ୍ରୋହର ଅପରାଧରୁ ମୋତେ ମୁକ୍ତ କରିଦେବ। ଶାନ୍ତିରେ ମୋ ଇଚ୍ଛାରେ ବଞ୍ଚି ସିନା ପାରିଲିନି, ହେଲେ ଅଶେଷ ଶାନ୍ତିରେ ଆଉ ସ୍ୱେଚ୍ଛାରେ ମୃତ୍ୟୁକୁ ଆଲିଙ୍ଗନ କରୁଛି। ଜୀବନ ତ ଏକ କୃଚ୍ଛ ଦିବ୍ୟ ସାଧନା, ଯାହାର ମୁଁ ବ୍ୟର୍ଥ ସାଧିକା। ଏ ବିଫଳ ଜୀବନର ଫଳାଫଳ କେବଳ ମୃତ୍ୟୁ। ହାତରେ ମୋର ବିଷ ଆଉ ମନରେ ବି ବିଷ। ମନ ବିଷ ସିନା ପ୍ରାଣକୁ ଛଡ଼େଇ ନେଉନି, ହେଲେ ଏ ବିଷ ସମଗ୍ର ଶରୀରକୁ ଅକାମୀ କରି ହଳାହଳମୟ କରିଦେବ ଆଉ ତ୍ରାହିଦେବ ମୋତେ ଏ ନର୍କ ଯନ୍ତ୍ରଣାରୁ। ଥକି ଯାଇଥିବା ଏ ମନ ଓ ଶରୀରକୁ ଛାଡ଼ି ଫେରିଯିବାକୁ ଚାହୁଁଛି ମୁଁ ତମ ପାଖକୁ। ମୋତେ ଗ୍ରହଣ କର ପ୍ରଭୁ, ଗ୍ରହଣ କର ମୋ ପ୍ରାଣାର୍ଘ୍ୟ ତଥା ମୋ ଆତ୍ମାହୁତି। ପୁରୁଣା ବାକ୍ସର ପୁରୁଣା ଡାଏରୀର ଏଇ କିଛି ଫର୍ଦ୍ଦ ଆଜି ଏତେ ବର୍ଷ ପରେ ପୁଣି ସାମ୍ନାକୁ ଆସିଲା। ଆଉ ମନେ ମନେ ମୁଁ ହସିଲି ସେତେବେଳର ନିଜ ପାତଳତା ଉପରେ। ସେଇ ସମ୍ବେଦନଶୀଳ ମୁହୂର୍ତ୍ତରେ ମୁଁ ହୁଏତ ସ୍ୱଳ୍ପ ସମୟର ଆକ୍ରୋଶରେ ଆସି ଏ କାଣ୍ଡଟି କରି ବସନ୍ତି। ଯଦି ସେହି ସମୟରେ ନରୀ ମଉସା ଜୋରରେ କବାଟ ବାଡ଼େଇ ଡାକିନଥାନ୍ତେ ଏଇଆ କହିବାକୁ ଯେ ଆୟାନ ସିଡ଼ିରୁ ପଡ଼ି ଚେତାଶୂନ୍ୟ ହୋଇଯାଇଛି। ସେତେବେଳେ ମୁଁ କିଛି ନ ଭାବି ବିଷ ବୋତଲ ଫିଙ୍ଗି କବାଟ ଖୋଲି ଧାଇଁଥିଲି ପିଲାଟିକୁ ହସ୍ପିଟାଲ ନେବା ପାଇଁ। ସେତେବେଳର 6 ବର୍ଷର କୁନି ପୁଅ ଆୟାନକୁ ତା ଜନ୍ମର ମାତ୍ର 21ଟି ଦିନ ପରେ ହିଁ ଗୋଟେ ଅସହାୟ ମାଆର ଖଣ୍ଡେ ଚିଠି ସହ ମୋ ଛୋଟ ଆଶ୍ରମର ଅଗଣାରେ ଥିବା ଦୋଳିରେ ଝୁଲୁଥିବାର ପାଇଥିଲେ କେୟାରଟେକର ନରୀ ମଉସା। ଆଶ୍ରମର ସବୁଠୁ ଛୋଟ ଆଉ ଗେହ୍ଲା ଇଏ। ତାକୁ ନେଇ ହସ୍ପିଟାଲ ଯିବା ରାସ୍ତାରେ ମୋ ହେତୁ ଫେରିଥିଲା ଆଉ ମୁଁ ଭାବିବାକୁ ଲାଗିଥିଲି କେତେ ବଡ଼ ଭୁଲ କରିବାକୁ ଯାଉଥିଲି ମୁଁ। ଜୀବନର ଉଦ୍ଦେଶ୍ୟ ଖାଲି ନିଜ ରକ୍ତର ସମ୍ପର୍କ ଆଉ ପସନ୍ଦର ଚାକିରିରେ ପୂରା ହେବା ଜରୁରୀ ନୁହେଁ। ହୁଏତ ଆଉ କେଉଁ ମଣିଷର ସାହାରା ହେବା ବି ଉଦ୍ଦେଶ୍ୟ ପ୍ରାପ୍ତିରେ ସହାୟକ ହୋଇପାରିବ। ନିଜ ଜୀବନକୁ ଏଇ ପିଲାଙ୍କ ପାଇଁ ଉତ୍ସର୍ଗ କରିବାର ନିଷ୍ପତ୍ତି ମୋ ନିଜର ଥିଲା ଆଉ ଏଥିପାଇଁ ତାପରେ ମୁଁ କେବେ ଅଫସୋସ ବି କରିନି। ସେଦିନ ଆୟାନର ଡ୍ରେସିଂ ପରେ ତାକୁ ଚାପୁଡ଼ି ଧରି ଅନେକ ସମୟ କାନ୍ଦିଥିଲି। ସତେ ଯେମିତି ସେଦିନ ମୋ ଆତ୍ମା ମୁକ୍ତ ହୋଇଯାଇଥିଲା ଆଉ ମୋତେ ମିଳିଥିଲା ଆତ୍ମତୃପ୍ତି, ଯାହା କେବଳ ମୃତ୍ୟୁ ହିଁ ମୋତେ ଦେଇପାରିବ ବୋଲି ମୁଁ ଭାବିଥିଲି। ସେଦିନ ମୁଁ ପ୍ରକୃତରେ ଅନୁଭବ କରିଥିଲି ଯେ ମୃତ୍ୟୁ କେବେ ବି ସମାଧାନ ନୁହେଁ, ବରଂ ଅନେକ ସମ୍ଭାବନାର ଅନ୍ତ ସିଏ। ସେଦିନ ଆଶ୍ରମର କେବଳ ଜଣେ ଅର୍ଥଦାତ୍ରୀ ସଦସ୍ୟରୁ ମୁଁ ପାଲଟି ଯାଇଥିଲି ସ୍ନେହ ପ୍ରେମଦାତ୍ରୀ ମାଆଟିଏ। ମୁଁ ସେଦିନ ଆତ୍ମହତ୍ୟା ହିଁ କରିଥିଲି, ହେଲେ ଜୀବନ ହାରି ନୁହେଁ, ବରଂ ସଂକୁଚିତ ଆତ୍ମାକୁ କଳୁଷମୁକ୍ତ କରି ତଥା ନୂତନତ୍ୱର ଅଗ୍ନିଶିଖାରେ ମୃତ ଅତୀତର ଅର୍ଦ୍ଧଦଗ୍ଧ ଆତ୍ମାକୁ ସ୍ୱାହା କରି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ରତିବର୍ଷ ପ୍ରାୟ 7,03,000ରୁ ଅଧିକ ଲୋକ ଆତ୍ମହତ୍ୟା କରୁଛନ୍ତି ଓ ତାର 20 ଗୁଣ ଲୋକ ଆତ୍ମହତ୍ୟା ଉଦ୍ୟମ ତଥା ସେମିତି ଚିନ୍ତା ଦ୍ୱାରା ଗ୍ରସିତ ହେଉଛନ୍ତି। କହିବା ସହଜ ଯେ ଆତ୍ମହତ୍ୟା ମହାପାପ। ବୋଧେ ଆତ୍ମହତ୍ୟା କରୁଥିବା ଲୋକଟାଏ ବି ତା ଜୀବନରେ ଅନେକ ଥର କହିଥିବ ଏ କଥା। ହେଲେ ମଣିଷ ଜୀବନରେ ଅନେକ ସମ୍ବେଦନଶୀଳ ମୁହୂର୍ତ୍ତ ଆସେ ଆଉ କେବେ କେବେ କେଉଁ ଦୁର୍ବଳ ମୁହୂର୍ତ୍ତରେ ସେ ଏମିତି ପଦକ୍ଷେପଟିଏ ନେଇଯାଏ। ନିହାତି ସାମାନ୍ୟ ଲାଗୁଥିବା କଥାଟିଏ ବି ସେହି ସମୟରେ ବଜ୍ର ଭଳି ଲାଗୁଥାଏ ଆଉ କେବଳ ମୃତ୍ୟୁ ହିଁ ତାର ସମାଧାନ ଏମିତି ଲାଗୁଥାଏ। ଆତ୍ମହତ୍ୟା ତଥା ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଜାଗରୂକତା ପାଇଁ ସମାଜ ସବୁବେଳେ କୁଣ୍ଠା ଅନୁଭବ କରିଆସିଛି। କିନ୍ତୁ ବିଗତ କିଛି ବର୍ଷ ଭିତରେ ଖାସ୍ କରି କରୋନା ମହାମାରୀ ପରଠାରୁ ଅଳ୍ପ ବହୁତେ ଲୋକେ ଅନୁଭବ କରିଛନ୍ତି ଏହାର ଭୟାବହତାକୁ ଓ ଏକାକିତ୍ୱର ଯନ୍ତ୍ରଣାକୁ। ଏ କାହାଣୀ ମାଧ୍ୟମରେ ମୋର କ୍ଷୁଦ୍ର ଏକ ପ୍ରୟାସ ଆପଣମାନଙ୍କୁ ଗୋଟିଏ ମଣିଷର ସବୁଠାରୁ ସମ୍ବେଦନଶୀଳ ମାନସିକ ଅବସ୍ଥାର ଏକ ଝଲକ ଦେଖାଇବା, ତା ସହ ଜୀବନକୁ ଜୀଇବାର ଏକ ଭିନ୍ନ ଦୃଷ୍ଟିକୋଣ ପରିବେଷଣ କରିବା। ତେଣୁ ସମସ୍ତଙ୍କ ପ୍ରତି ଦୟାଶୀଳ ହେବା ସହ ଉଦାର ମନୋଭାବ ରଖିବା ତଥା ନିଜର ଓ ନିଜ ପ୍ରିୟଜନଙ୍କ ମାନସିକ ସ୍ୱାସ୍ଥ୍ୟକୁ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ମୋର ଏହି ବାର୍ତ୍ତାକୁ ଅନ୍ୟମାନଙ୍କୁ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।